ଦେଖନ୍ତୁ, ପୋଲିସ କାଲି ରାତିଠୁ ଏଠି ଜଗି ରହିଛି ଆଉ ପ୍ରତି ଛକ ଛକ ମଧ୍ୟ ନାକାବନ୍ଦି କରିଛି ଆଉ ପ୍ରତି ଛକରେ ଲାଗିଥିବା ଦୋକାନମାନଙ୍କର ସିସିଟିଭି ଯାଞ୍ଚ କରୁଛି ଆଉ ସୁନା ଦୋକାନ ଭିତରେ ଯେଉଁ ସିସିଟିଭି ରହିଥିଲା ତାକୁ ଯେଉଁ ଭାଙ୍ଗି ଦେଇଥିଲେ ଏବଂ ତା ହାର୍ଡ ଡିସ୍କ ନେଇଯାଇଥିଲେ। ପୋଲିସ ଆଉ ଗୋଟେ ସୂତ୍ରରୁ ମଧ୍ୟ ଖବର ପାଇଛି, ତାର ଏକ ଶୋରୁମ୍ର ସାଇଡ଼ରେ ବାଥରୁମ୍ ସାଇଡ଼ରେ ତାର ସର୍ଭର ରୁମ୍ ଥିଲା, ଗୋଟେ ସିକ୍ରେଟ ସର୍ଭର ରୁମ୍ ଥିଲା। ସେ ସର୍ଭର ରୁମ୍ରୁ ସିସିଟିଭି ସଂଗ୍ରହ କରିଛି ଏବଂ ସଚେତନତାର ସହିତ ଇନକ୍ୱାରି ଜାରି ରଖିଛି। ବର୍ତ୍ତମାନ ପୋଲିସ ସୁଦ୍ଧା କିଛି ଏପର୍ଯ୍ୟନ୍ତ କିଛି କହିବା ପାଇଁ ମନା କରିଯାଇଛି, ଯେହେତୁ ତଦନ୍ତ ଜାରି ରହିଛି। ସେଥିପାଇଁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ପୋଲିସ ମନା କରିଛି। ସମୟ ମାଗିଛି ଯେ ଆପଣମାନେ ସବୁ ପର୍ଦ୍ଦାଫାସ ହୋଇଯିବ, ଆପଣ ସବୁ ଖବର ପାଇବେ, କିନ୍ତୁ ଟିକେ ଆମକୁ ସମୟ ଦିଅନ୍ତୁ କି ଆମର ସିସିଟିଭି ଆମେ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ ଯାହା ପ୍ରମାଣ ଆମର ହସ୍ତଗତ ହେବ ତାକୁ ନେଇ ଆମେ ଇନକ୍ୱାରି କରିବୁ। ଇନକ୍ୱାରି ପରେ ସମ୍ପୂର୍ଣ୍ଣ ସତ ବା ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। ଦେଖନ୍ତୁ, ପୋଲିସ କାଲି ରାତିଠୁ ଏଠି ଜଗି ରହିଛି ଆଉ ପ୍ରତି ଛକ ଛକ ମଧ୍ୟ ନାକାବନ୍ଦି କରିଛି ଆଉ ପ୍ରତି ଛକରେ ଲାଗିଥିବା ଦୋକାନମାନଙ୍କର ସିସିଟିଭି ଯାଞ୍ଚ କରୁଛି ଆଉ ସୁନା ଦୋକାନ ଭିତରେ ଯେଉଁ ସିସିଟିଭି ରହିଥିଲା ତାକୁ ଯେଉଁ ଭାଙ୍ଗି ଦେଇଥିଲେ ଏବଂ ତା ହାର୍ଡ ଡିସ୍କ ନେଇଯାଇଥିଲେ। ପୋଲିସ ଆଉ ଗୋଟେ ସୂତ୍ରରୁ ମଧ୍ୟ ଖବର ପାଇଛି, ତାର ଏକ ଶୋରୁମ୍ର ସାଇଡ଼ରେ ବାଥରୁମ୍ ସାଇଡ଼ରେ ତାର ସର୍ଭର ରୁମ୍ ଥିଲା, ଗୋଟେ ସିକ୍ରେଟ ସର୍ଭର ରୁମ୍ ଥିଲା। ସେ ସର୍ଭର ରୁମ୍ରୁ ସିସିଟିଭି ସଂଗ୍ରହ କରିଛି ଏବଂ ସଚେତନତାର ସହିତ ଇନକ୍ୱାରି ଜାରି ରଖିଛି। ବର୍ତ୍ତମାନ ପୋଲିସ ସୁଦ୍ଧା କିଛି ଏପର୍ଯ୍ୟନ୍ତ କିଛି କହିବା ପାଇଁ ମନା କରିଯାଇଛି, ଯେହେତୁ ତଦନ୍ତ ଜାରି ରହିଛି। ସେଥିପାଇଁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ପୋଲିସ ମନା କରିଛି। ସମୟ ମାଗିଛି ଯେ ଆପଣମାନେ ସବୁ ପର୍ଦ୍ଦାଫାସ ହୋଇଯିବ, ଆପଣ ସବୁ ଖବର ପାଇବେ, କିନ୍ତୁ ଟିକେ ଆମକୁ ସମୟ ଦିଅନ୍ତୁ କି ଆମର ସିସିଟିଭି ଆମେ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ ଯାହା ପ୍ରମାଣ ଆମର ହସ୍ତଗତ ହେବ ତାକୁ ନେଇ ଆମେ ଇନକ୍ୱାରି କରିବୁ। ଇନକ୍ୱାରି ପରେ ସମ୍ପୂର୍ଣ୍ଣ ସତ ବା ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ।